ଏଭଳି ଏକ ଦୁଃଖଦାୟକ ଘଟଣା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଯଦୁନାଥପୁର ପଞ୍ଚାୟତର ଚମ୍ପାଗଡ଼ ଲୋଧା ସାହିରେ ଦେଖିବାକୁ ମିଳିଛି। ଆଜିକୁ 2 ବର୍ଷ ହେବ ଏହି 2 ଝିଅଙ୍କ ବାପା ଜଗନ୍ନାଥ ଭକ୍ତାଙ୍କର ଏକ ଅଜଣା ରୋଗରେ ମୃତ୍ୟୁ ହୋଇଥିଲା। ମା ଲକ୍ଷ୍ମୀ ମଧ୍ୟ ମାନସିକ ଭାରସାମ୍ୟ ହରାଇ ଏହି ଛୋଟ ଛୋଟ କୋମଳମତୀ 2 ଝିଅ ରୂପାଲୀ ଓ ସୋନାଲିଙ୍କୁ ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି। ଯେଉଁ ବୟସରେ ହାତରେ ଖାତା କଲମ ଧରିବା କଥା ସେହି ବୟସରେ ନିଜ ହାତରେ ରୋଷେଇ କରି ଯେମିତି ସେମିତି ଜୀବନ ବିତାଉଛନ୍ତି। କେବଳ ଭାତ ଲୁଣରେ ବଞ୍ଚିଛନ୍ତି 2 ଭଉଣୀ। ଏମାନେ ତ ପ୍ରଥମତଃ ଏମାନେ ଆଦିବାସୀ ସମ୍ପ୍ରଦାୟ ଆଦିମ ଆଦିବାସୀ ସମ୍ପ୍ରଦାୟର ଲୋକ ଅଟନ୍ତି। ଏମାନଙ୍କର ବାପ ମା ନାହାନ୍ତି, ବହୁତ ଅସୁବିଧାରେ ଏମାନେ ଜୀବନ ଅତିବାହିତ କରୁଛନ୍ତି। ମୁଁ ଏତିକି ଆମର ବ୍ଲକ ପ୍ରଶାସନ ତତ୍ସଙ୍ଗେ ଆମର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କରିବି, ସେ ପିଲାଙ୍କୁ ଯେକୌଣସି ଏକ ଅନାଥ ଆଶ୍ରମରେ ତାକୁ ଥଇଥାନ କଲେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ତାଙ୍କର ଭବିଷ୍ୟତ ଉଜ୍ଜଳ ରହିବ। ତେବେ ଆମ ପ୍ରତିନିଧି ଏହି 2 ଭଉଣୀଙ୍କ ଖବର ପାଇ ଶିମିଳିପାଳର ପାଦଦେଶରେ ଥିବା ଜଙ୍ଗଲ ଭିତରେ ଚାଲି ଚାଲି ଯାଇ ପହଞ୍ଚିଥିଲେ ଏହି ଚମ୍ପାଗଡ଼ ଗ୍ରାମର ଲୋଧା ସାହିରେ। ନା ଅଛି ଏଠାରେ ରାସ୍ତା, ନା ପାନୀୟ ଜଳର ସୁବିଧା ଅଛି, ନା ଅଛି ବିଜୁଳି। ଆଜି ବି ଏମାନେ ସେମାନଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଏଭଳି ଭାବେ ଅତି ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି। ତାର ବାପା ମା ଆଗରେ ଥିଲେ ବୋଲିକି ଭଲ ଥିଲେ ଛୁଆ ଗୁଡା, ଏଇନା ସେମାନଙ୍କର ଭାଇ ମାନେ କେହି କଥା କରୁନାହାନ, ବହୁତ ପିଟୁଛନ୍ତି, ଇଏ କରୁଛନ୍, ସେଥିପାଇଁ ଯାହା ଲୋକର ଘରୁ ରହୁଛନ୍, ଇଏ କରୁଛନ୍। ଆଉ ଏ ଛୁଆ ମାନେ ଯେମିତି ଯେଠି ମଣିଷ ଟିକେ ହେବେ ବୋଲିକି ଯେଠି ରହିକି ଆଉ ହଷ୍ଟେଲ ରହିକି ମଣିଷ ଟିକେ ହେବେ, ତାର ଯାହା କରିବ ସେମାନଙ୍କୁ ଯାହା ସରକାର ସୁବିଧା କରିକି ସେମାନଙ୍କୁ ମଣିଷ ବଢେଇ ଦବ। ଆଉ ତେଣୁ ସରକାରଙ୍କୁ ଅନୁରୋଧ କରୁଛି ସେ ତାଙ୍କୁ ଯେମିତି ଦାୟିତ୍ୱ ନେଇକି ପିଲା ଗୁଡାକୁ ଯେମିତି ଶିକ୍ଷିତ କରିପାରିବେ ଓ ହଷ୍ଟେଲରେ ନେଇକି, ତେଣୁ ସେଥିପାଇଁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ସହିତ ଏହି 8 ବର୍ଷର ରୂପାଲୀ ଭକ୍ତା ଓ 6 ବର୍ଷର ସୋନାଲି ଭକ୍ତାଙ୍କୁ କିଭଳି ପାଠ ପଢ଼ିବେ, ଖାଇବେ ଓ ରହିବାର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ବୋଲି ସେ କହିଛନ୍ତି। ଆଉ ସେ ଯେଉଁ ଦୁର୍ଗମ ଅଞ୍ଚଳରେ 2 ଝିଅ ରୂପାଲୀ ଆଉ ସୋନାଲି, ଆଉ ସେମାନେ ଯେହେତୁ ଅନାଥ ଅଛନ୍ତି, ତ ତାଙ୍କୁ ଆମେ ଆମର DCPOଙ୍କୁ କଣ୍ଟାକ୍ଟ କରି କିମ୍ବା ଆମର DW କଣ୍ଟାକ୍ଟ କରି କେମିତି ତାଙ୍କୁ କେଉଁ ଜାଗାରେ ଆମେ ଥଇଥାନ କରିପାରିବା, ଆଉ ତାଙ୍କର ଖାଦ୍ୟପେୟ ରହିବା ପଡ଼ିବା ସବୁ ବ୍ୟବସ୍ଥା ଆମେ କରିପାରିବା, ସେଥିପ୍ରତି ଆମେ ନିଶ୍ଚିତ ପଦକ୍ଷେପ ନେବା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।